ପୁଲୱାମା ଆକ୍ରମଣକୁ ପୂରିଛି 4 ବର୍ଷ। ସାରା ଦେଶ ଭାରତୀୟ ଯବାନମାନଙ୍କ ସେହି ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜିର ଦିନରେ ଭାରତ ମାଟିରେ ଆତତାୟୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ଏଥିରେ ଥିଲେ କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତର ଜିତେନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ମନୋଜ କୁମାର ବେହେରା। 2006 ମସିହାରେ BSF ଯୋଗ ଦେଇଥିଲେ। 2019 ଫେବୃଆରୀ 14 ମସିହାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ମନୋଜ। ଆଜି ମନୋଜଙ୍କ ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଆତ୍ମାର ସଦ୍ଗତି ପାଇଁ ଗୀତା ପାଠ କରାଯାଉଛି। ପୁଅ ମନୋଜ ଶହୀଦ ହେବାକୁ ନେଇ ଦୁଃଖିତ ଥିଲେ ମଧ୍ୟ ଦେଶ ସେବାରେ ପ୍ରାଣ ବଳି ଦେଇଥିବାରୁ ଗର୍ବିତ ହୋଇଥିବା କହିଛନ୍ତି ବାପା ଜିତେନ୍ଦ୍ର ବେହେରା। ଏପରିକି ଆଉ ଗୋଟିଏ ପୁଅ ଥିଲେ ତାଙ୍କୁ ମଧ୍ୟ ସେନାରେ କାର୍ଯ୍ୟ କରିବାକୁ ପଠାଇଥାନ୍ତେ ବୋଲି ସେ କହିଛନ୍ତି। ତେବେ ଆଜି ଶ୍ରାଦ୍ଧ ଦିବସରେ ସାରା ନିଆଳି ଅଞ୍ଚଳ ଶହୀଦ ମନୋଜ ବେହେରାଙ୍କୁ ମନେ ପକାଉଛି। ହଁ, ପୁଅ ତ 4 ବର୍ଷ ହେଲା ଶହୀଦ ହେଲା, ଆଉ ଶ୍ରାଦ୍ଧ ଦିବସ ସାରା ଦେଶ ପାଳୁଛି, ଆମେ ସେମିତି ପାଳୁଛୁ, ଗୀତା ଫିତା ଟିକେ କଲୁ, ତାପରେ ନାମଯଜ୍ଞ କଲୁ, ଆଉ ବହୁତ ଲୋକ ବି ସମାଗମ ହୋଇଥିଲେ, ଆଉ ପୁଷ୍ପମାଳ ଦେଇକି ତାର ମନସ୍କାର ଯେ ଆତ୍ମା ସଦୟ ସମସ୍ତେ ପ୍ରାର୍ଥନା କଲେ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ବହୁତ ଗର୍ବ କରୁଛି। ଆଉ ଗୋଟିଏ ପୁଅ ସାଙ୍ଗ ପଠେଇଥାନ୍ତି, ଆଉ କିନ୍ତୁ ବହୁତ କଳାକନା ବୁଲେଇ ଚାଲିଗଲା ସେ ସେ ତାର ଶହୀଦର ସ୍ୱାମୀ ସ୍ତ୍ରୀ ହେଇକିରି ତାର କିଛି ମାନସମ୍ମାନ କିଛି ରଖିଲାନି। ସେ ସଂଗଠନ ତରଫରୁ ଆମେ ସମସ୍ତ କର୍ମକର୍ତ୍ତା ଆଜି ଶହୀଦ ମନୋଜ ବେହେରାଙ୍କର ଶ୍ରାଦ୍ଧ ଦିବସରେ ଉପସ୍ଥିତ ରହି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସିକି ଆମେ ହତଭାଗ୍ୟ ପରିବାରକୁ ଆମେ ଏଠି ପହଞ୍ଚିକି ସମବେଦନା ଜଣାଉ। ଏବଂ ଆମର ଏଇ ଯେଉଁ ବଳିଦାନ ଆଜି ଯେଉଁ ମହାନ ବ୍ୟକ୍ତିମାନେ କରିଛନ୍ତି ପୁଲୱାମା ଆକ୍ରମଣରେ, ମନୋଜ ବର ଆଉ ଆମର ପ୍ରସନ୍ନ କୁମାର ସାହୁ ଦୁଇ ଜଣ ଓଡ଼ିଶାରୁ କରିଥିଲେ, ସେଥିପାଇଁ ଓଡ଼ିଶା ଆଜି ଗର୍ବିତ, ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆମେ ଆସି ହତଭାଗ୍ୟ ବା ଏ ବୀର ପୁରୁଷ ମାଟିରେ ପହଞ୍ଚି ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।